धीरे धीरे कृष्ण प्रसाद एवं ब्रह्मगिरी पाई सृष्टि होबार लागिछि विपद गोटिए परे गोटिए खोलुचि मुहाण समुद्र एवं चिलिका मध्य रहितुआ बालीबंत को धोई नउचे समुद्र उच्च ज्वार एवं जतेबे दुई दिन पूर्व अमावास्या पूर्णिमा होइतिला से समय आसीथिबा ज्वार धोई नैछि मध्य चिलिकार बालीबंत एवं सृष्टि हैछि आउ गोटिए नुआ मुहाण चित्र देखाउछि अरखकुदा सामना रहितुआ ये होछि मुहाणर दृश्य जेउठिक एक नुआ मुहाण सृष्टि होछि किंतु जत पूर्व देखिबाकु जिबा पूर्व पाखापाखे दुईटी मुहाण समुद्र चिलिकाकु संजोग होइतला किंतु परिमात्र पाखापाखे तीनोटी मुहाण मध्य सृष्टि हला किंतु कालक्रमे ताहा धीरे धीरे मध्य गोटिए परे गोटिए पोत्यु हेबार लागिला किंतु एबे मध्य जोबिबापर समुद्र अशांत रहिछि एवं समुद्र अशांत कारणरु ए जागा रे आउ गोटिए नुआ मुहाण सृष्टि हेबार लागिछि पाखापाखे चित्र देखिबाकु जिबा ये पाखापाखे 200 मीटर पर्यंत ये गोटिए मुहाण एबे धीरे धीरे सृष्टि होछि एवं चित्र आपण देखु तबे दुई दिन पूर्व जतबे पूर्णिमा आसला ए पूर्णिमा रे मध्य ए समुद्र अशांत होइतिला एवं समुद्र अशांत एते जो होइतिला जे शेषरे मध्य मध्य गोटिए बालीबंत भांगी पुणी समुद्र चिलिका को संजोग करते बा गोटिए मुहाण सृष्टि होला आमे आलोचना करबा आम सहित स्थानीय लोके अछंती वास्तव रे घटवांती केमिति बा केबे खोलिला ए मुहाण मुहाण स्थिति नै कि केते भयभीत अछंती अंचल लोके आलोचना करबा आगे वास्तव रे ये जो मुहाण खोलुची पाखा पाखे देखिबा को जो 200 मीटर पर्यंत मध्य ए मुहाणती सृष्टि होची ए मुहाण हबा फल रे विपद कोन सृष्टि होई पारे अरखकुदा जाके पाखा पाखे हाफ किलोमीटर दूर रे थबा गा अरखकुदा पंचायत गोपनाथपुर पंचायत ए कोन विपद सृष्टि होई पारे ଯେହେତୁ ଗୋଟେ ବଡ଼ ବାଲିବନ୍ତ ଥିଲା 5 ଫୁଟ 6 ଫୁଟ ଉଚ୍ଚତା ଆପଣ ଆଜି ବି ଯାହା ବିଜୁଳିରେ ଦେଖିଥିବେ ଆମେ ବି ଆଜି ଆସିକରି ଦେଖୁଛୁ ଏଠି ପୁରା ସ୍ଥିତି ସମାନ ହେଇଛି ଯେତେବେଳେ ଜୁଆର ହେବ ପ୍ରବଳ ବେଗରେ ବର୍ଷା ଜୁଆର ହେବ ଅଟୋମେଟିକ ସମୁଦ୍ର ସ୍ଥିତିଗ୍ରସ୍ତ କନେକ୍ସନ୍ ହେଇଯିବ ଏଠି ଗୋଟେ ପ୍ରାକୃତିକ ପାଣି ଆପଣ ଯାହା ଦେଖୁଥିବେ କେତେ ବଡ଼ ବାଲିବନ୍ତଟାକୁ ତାକୁ ସମାନ କରିଦେଇଛନ୍ତି ଆଉ ମାନେ ଡିଫରେନ୍ସ ଥିଲା ଚିଲିକାର ସମୁଦ୍ର ମିନିମମ 200 ମିଟର ଥିଲା ଏ ପାଖାପାଖି 20-30 ମିଟର ଆପଣ ଦେଖୁଛନ୍ତି ମାନେ ପାଣି ଏତେ ପରିମାଣର ଖାଉଛି ମାନେ କୋଳ ଲଙ୍ଘୁଛି ସବୁ ବାଲି ତକ ଖାଇଦେଇକରି ବର୍ତ୍ତମାନ ସେ ସମୁଦ୍ର ଭୟଙ୍କର ରୂପ କେତେ ଦିନ ହେବ ପାଖାପାଖି ଦେଖାଇବ କହୁଛି ଏଇଟା ତ ଆଜ୍ଞା ପ୍ରାକୃତିକ ଜିନିଷ କେତେବେଳେ କ'ଣ ହେବ ସେଇଟା ତ ଆମେ କହିପାରିବୁନୁ ତେଣୁ ଆମର କେତେବେଳେ ଥିଲେ ଆମ ଜେଜେବାପା ଆସୁଥିଲେ ଏଇଭଳି ପରିସ୍ଥିତି କେବେ ନଥିଲା ଯେହେତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଆସୁଛି ନିଶ୍ଚିତ ଭାବରେ ଆମକୁ ଆତଙ୍କିତ ଲାଗୁଛି ଭୟ ଲାଗୁଛି ଯାହାଦ୍ୱାରା ଆମ ଗାଁ ଭିତରକୁ ପାଣି ପଶିଗଲାନି ଗାଁ ପାଖରେ ଏଇରୁ 100 ମିଟର ଦୂର କଲେ ଚଳେ ଆମର ଅରଖୁଦା ଗାଁ ମୁହାଣରୁ ଏଥିରେ ଆମେ ଭାବୁଛୁ ଚିଲିକା ରହିବନି ଡାଇରେକ୍ଟ ସମୁଦ୍ର ଲାଗିଯିବ ଅରଖୁଦା ଗାଁ ତ ଇଏ ଯେଉଁ ବିପଦ ସୃଷ୍ଟି ହେଉଛି ଇଏ ଗୋଟିଏ ନୂଆ ମୁହାଣ ଯେତେବେଳେ ଦୁଇ ଦିନ ପୂର୍ବରୁ ପୂର୍ଣ୍ଣିମା ଆସିଥିଲା ସେ ସମୟରେ ମଧ୍ୟ ନୂଆ ମୁହାଣ ଗୋଟିଏ ସୃଷ୍ଟି ହେଲା ଏବଂ ଆଗରୁ ମଧ୍ୟ ଅନେକ କିଛି ମୁହାଣ ମଧ୍ୟ ରହିଛି ଯେଉଁଠିକି ମଧ୍ୟ ଆ ସାନ ପାଟଣା କଥା କହିବାକୁ ଯିବା ତମାମ ଏଇ ମୋଟରଠୁ ସାତପଡ଼ା ପର୍ଯ୍ୟନ୍ତ ପାଖାପାଖି 3-4 ମୁହାଣ ମଧ୍ୟ ଏବେ ବି ରହିଛି ଇଏ ଗୋଟିଏ ନୂଆ ମୁହାଣ ଖୋଲିଲା ଏ ମୁହାଣ ଦ୍ୱାରା କେତେ ଗାଁ ପ୍ରଭାବିତ ହୋଇପାରେ ଯଦି ଏ ପାଣି ସିଧାସଳଖ ଗାଁରେ ମାଡ଼ ହେବ କେତୋଟି ଗାଁ କେତୋଟି ପଞ୍ଚାୟତ ଏହା ଦ୍ୱାରା ପ୍ରଭାବିତ ହୋଇପାରେ ନିଶ୍ଚିତ ଭାବରେ ଏଠି ଆମର ଯୋଡ଼େ 3 ପଞ୍ଚାୟତ ଅଛି ଗୋଟେ ଅରଖୁଦା ଗୋପୀନାଥପୁର ଆଉ ଆମର ମାଣିକ ପଞ୍ଚାୟତ ଯେଉଁମାନେ ଆମର କୋଷ୍ଟାଲ ବେଲ୍ଟରେ ଅଛି ନିଶ୍ଚିତ ଭାବରେ ପାଣି ପଶିବ ମାନେ ଟିକିଏ ଲୋକଙ୍କର ସାଂଘାତିକ ଭାବରେ ଅସୁବିଧାର ସମ୍ମୁଖୀନ ହେବ ଘର ଭିତରକୁ ପାଣି ପଶିଯାଉଛି ରାସ୍ତା କଡ଼ରେ ପାଣି ପଶିଯାଉଛି ଯେଉଁଠି ଯେଉଁ ଜାଗାରେ ପାଣି ନାହିଁ ସେ ଜାଗାରେ ବର୍ତ୍ତମାନ ପାଇଁ ପାଣି ପଶୁଛି ଲୋକ ନିଶ୍ଚିତ ଭାବରେ ଆତଙ୍କିତ ଭାବରେ ଏବେ ଏବେ ପ୍ରଶାସନ ନିକଟରେ ଦାବି କ'ଣ ଦୀର୍ଘ 2 ଦିନ ବିତିଗଲା ମୁହାଣ ଗୋଟିଏ ଖୋଲୁଛି ଗୋଟିଏ ପରେ ଗୋଟିଏ ମୁହାଣ ଖୋଲୁଛି ବିପଦ ସୃଷ୍ଟି ହେଉଛି କୃଷ୍ଣପ୍ରସାଦ ଏବଂ ବ୍ରହ୍ମପୁର ଏକାଧିକ ଗାଁ ପାଇଁ ଆପଣ ଯୋଗାଇ ଭାବରେ କହୁଥିଲେ ପାଖାପାଖି 3 ପଞ୍ଚାୟତରେ ଏକାଧିକ ଗାଁକୁ ମଧ୍ୟ ଏବେ ଭୟ ଲାଗିଲାଣି ଅନେକ ସମୟରେ ମଧ୍ୟ ଆମେ 2-3 ଦିନ ଧରି ଚିତ୍ର ଦେଖିବାକୁ ଯିବା ଗାଁ ଭିତରେ ମଧ୍ୟ ପାଣି ପାଖାପାଖି 3-4 ଫୁଟ ପାଣି ଲଗଡ଼ା ମାଗୁଛି ଏବଂ ଏ ପରିସ୍ଥିତିରେ ପ୍ରଶାସନିକ ଅଧିକାରୀମାନେ କିଏ ଆସିକି ଅନୁଧ୍ୟାନ କଲେଣି କିଏ ତଦନ୍ତ କଲେଣି ଏ ପରିସ୍ଥିତି କ'ଣ ହେଉଛି କେମିତି ଆଉ ସମାଧାନ ହୋଇପାରିବ କିଛି ଏ ବିଷୟରେ ନେଇକି ଆଲୋଚନା ଯିବା କିଛି ପ୍ରଶାସନିକ ଅଧିକାରୀ ଆସିକି ଅନୁଧ୍ୟାନ କଲେଣି ମୁଁ ତ ଆପଣଙ୍କୁ ପ୍ରଥମେ ମିଡ଼ିଆ ମାଧ୍ୟମରେ ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି ମାନେ ଯାହା ଆପଣମାନଙ୍କ ଦ୍ୱାରା ସାରା ଓଡ଼ିଶାରେ ସାରା ଭାରତରେ ଲୋକ ଦେଖିପାରୁଛନ୍ତି ଅରଖୁଦାର ମୁହାଣ ସମସ୍ୟା କିନ୍ତୁ ଆଜି ପର୍ଯ୍ୟନ୍ତ ଦୁଃଖର ବିଷୟ ଆଜି ପର୍ଯ୍ୟନ୍ତ ପ୍ରଶାସନର କାହାର ନିଦ ଭାଙ୍ଗିନି କି ଆଜି ପର୍ଯ୍ୟନ୍ତ କେତେଟା ମୁହାଣ ଖୋଲିଲା ଲୋକ କେଉଁ ପରିସ୍ଥିତିରେ ଅଛି ସ୍କୁଲ ପିଲା କେମିତି ଯାତାୟତ ହେଉଛନ୍ତି ସେ କଥା ମୋତେ ବୁଝିବା ପାଇଁ ଦିନକୁ ଆସୁନି ଆଉ ସବୁଠୁ ଦୁଃଖର ବିଷୟ ତେଣୁ ଏଥିରେ ଆମେ ଲୋକଙ୍କର ଆଶା ଭରସା ଛାଡ଼ିଦେଇଛୁ ଭଗବାନ ଯାହା କରିବେ ପ୍ରାଣୀର ମଙ୍ଗଳ ପାଇଁ ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ ଏ ଚିତ୍ର ହେଉଛି ବାସ୍ତବରେ ଆମେ ରହିଛୁ ଅରଖକୁଦା ସାମ୍ନାରେ ଏବଂ ଯେଉଁଠିକି ବାଲିବନ୍ତ ତଥା ସମୁଦ୍ରରୁ ସୁରକ୍ଷା ଦେବା ପାଇଁ ଯେଉଁ ବାଲିବନ୍ତ ରହିଥିଲା
ସେ ବାଲିବନ୍ତ ଏବେ ଧୀରେ ଧୀରେ ଧୋଇଯାଉଛି ଏବଂ ସମୁଦ୍ର ଯେଉଁ କରା ରୂପ ତା ବାଲିବନ୍ତକୁ ଧୋଇ ନେଉଛି। ଗୋଟିଏ ପଟେ ଚିଲିକାର ଦୃଶ୍ୟ ଦେଖୁଥିବେ ଏବଂ ଅନ୍ୟପଟେ ରହିଥିବା ଆମେ ଯେଉଁ ସ୍ଥାନରେ ରହିଛି ହେଉଛି ବାଲିବନ୍ତ ଏବଂ ଅନ୍ୟପଟେ ରହିଛି ସମୁଦ୍ର। ପୁରା ତମାମ ଯେଉଁ ଜାଗାରେ ନୂଆ ଘାଇ ସୃଷ୍ଟି ହେଉଛି, ନୂଆ ମୁହାଣ ସୃଷ୍ଟି ହେଉଛି, ସେ ମୁହାଣ ଚିତ୍ର ଦେଖାଉଛି ଆପଣଙ୍କୁ। ଆପଣ ଦେଖୁଥିବେ ଏ ଯେଉଁ ପୂର୍ଣ୍ଣିମାରେ ଆସିଥିବା ଜୁଆର ଏ ସମ୍ପୂର୍ଣ୍ଣ ଏ ଜାଗାକୁ ଧୋଇନେଲା ଏବଂ ଯେଉଁ ବାଲିବନ୍ତ ପାଖାପାଖି 4-5 ଫୁଟରୁ 10 ଫୁଟରୁ ବାଲିବନ୍ତ ରହିଥିଲା ଏ ଜାଗା ଏ ସମ୍ପୂର୍ଣ୍ଣ ଧୋଇଗଲା ଏବଂ ସମୁଦ୍ର ଚିଲିକା ଗୋଟିଏ ସମାନ ରୂପ ପରି ଦେଖିବାକୁ ମିଳୁଛି। ତେବେ ଆପଣ ଦେଖୁଥିବେ ଯେଉଁ ଖାଲଖମା ଆପଣ ଦେଖୁଛନ୍ତି, ଇଏ ସମୁଦ୍ର ଲହଡ଼ି ଦ୍ୱାରା ଇଏ ସୃଷ୍ଟି ହୋଇଥିବା ଇଏ ଗୋଟିଏ ନୂଆ ମୁହାଣ, ଯେଉଁ ମୁହାଣକୁ ନେଇକି ପୁରା ଭୟଭୀତ ଅବସ୍ଥାରେ ଏବେ ଅରଖକୁଦା ପଞ୍ଚାୟତ, ଗୋପୀନାଥପୁର ପଞ୍ଚାୟତ, ମାଣିକା ପଞ୍ଚାୟତ ଅନେକ ଗାଁ କି ରାତିରେ ମଧ୍ୟ ଅନେକ ଗାଁ ଭିତରେ ପଶୁଛି ସମୁଦ୍ରର ଜୁଆର ପାଣି। ଏ ଯେ ଆକଳନ କରାଯାଉଛି ଯଦି ଏଭଳି ପରିସ୍ଥିତି ଲାଗି ରୁହେ ତେବେ ସମୁଦ୍ରର ପାଣି ସିଧାସଳଖ ଗାଁ ଭିତରେ ମାଡ଼ ହେବ ଏବଂ ଘରଦ୍ୱାରା ମଧ୍ୟ ନଷ୍ଟ ହେବ ଏବଂ ୟାକୁ ନେଇକି ମଧ୍ୟ ସ୍ଥାନୀୟ ଅଞ୍ଚଳ ଲୋକେ ପୁରା ଭୟଭୀତ ଅବସ୍ଥାରେ ଅଛନ୍ତି। 2 ଦିନ ହେବ ଏ ସୃଷ୍ଟି ହେଉଥିବା ଘାଇ ସମ୍ପର୍କରେ ଗ୍ରାମବାସୀମାନେ ମଧ୍ୟ ଜାଣିଥିଲେ ସୁଦ୍ଧା ପ୍ରଶାସନିକ ଅଧିକାରୀମାନେ ବର୍ତ୍ତମାନ ଯେହେତୁ ପହଞ୍ଚି ନାହାନ୍ତି ଏବେ ତେବେ ଭୟ କେଉଁଠି ନା କେଉଁଠି ଦ୍ୱିଗୁଣା ହୋଇ ଉବା ହେଉଛି ଏବଂ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଦିନ 2 ଦିନ ଧରିକି ମଧ୍ୟ ଗାଁ ଭିତରେ ସମୁଦ୍ର ଜୁଆର ପାଣି ଲହଡ଼ା ଭାଙ୍ଗୁଛି। ଅପେକ୍ଷା ରହିଲା ଏ ନୂଆ ମୁହାଣ ଖୋଲିବା ସମ୍ପର୍କରେ ପ୍ରଶାସନିକ ଅଧିକାରୀ କେବେ ଅନୁଧ୍ୟାନ କରୁଛନ୍ତି ଏବଂ ଏହାର ସ୍ଥାୟୀ ସମାଧାନ କ'ଣ ହୋଇପାରୁଛି ତା ଉପରେ ଏବେ ସମସ୍ତଙ୍କ ନଜର। କୃଷ୍ଣପ୍ରସାଦରୁ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।